ମୋର ନାଁ ପରମାନନ୍ଦ ସାହୁ, ଘର ଚମ୍ପାଦେଇପୁର। ଆଉ ମୁଇଁ 2-4 ବର୍ଷ ହେଇଯିବା ଗ୍ୟାଷ୍ଟ୍ରିକ୍ରେ ରୋଗରେ ଜଡ଼ିତ ଥିଲି। ବହୁତ ୱାଲ୍ଟର ବୁର୍ଲା ଯାକ ବୁଲିକରି ମେଡ଼ିସିନ ଯାକ ଖାଇଥିଲି, କେନେ ରେଜଲ୍ଟ ଭଲ ନାଇଁ ମିଳିଥିଲା। ଆଉ ଇଏ ଆମର ୟୁନିକ୍ ଫୋର୍ସ ହେଲ୍ଥ କେୟାରରୁ ମେଡ଼ିସିନଟା ଆଣିକରି ଖାଇଲା ପରେ ବହୁତ ବଢ଼ିଆ ରେଜଲ୍ଟ ମିଳିଲା। ରେଜଲ୍ଟ ମିଳିଲା ସାଙ୍ଗେ ସାଙ୍ଗେ ସେନେ ମୁଁ ଜଏନିଂ ବି କରିଛେ। ଜଏନିଂ କଲା ପରେ କିଛିଟା ପଇସା ବି ଇନକମ୍ ପାଉଛି ମୁଁ ସେ ଜାଗାରୁ। ଆଉ ବର୍ତ୍ତମାନ ବହୁତ ବଢ଼ିଆ ପୁରା ଫିଟିଂରେ ଅଛି ମୁଁ ଏବେ। ଫିଟିଂରେ ଅଛ, ବହୁତ ବଢ଼ିଆ। କାଣା କାଣା ଖାଇଥିଲ ଆପଣ? ହନି ପ୍ଲସ୍ ଫାର୍ଷ୍ଟ ଟାଇମ୍ ଖାଇଲି, ତାପରେ ସେ ଇଏ ଆମର ହିଙ୍ଗ ବାସ୍ତବ, ତାପରେ ଇଏ ଏନ୍ଜାମ୍ ଡ୍ରେସ୍ ଖାଇଥିଲି। ବହୁତ ବଢ଼ିଆ ଲାଗୁଛି, କଣ୍ଟିନ୍ୟୁ ବି ଚାଲିଛି। ବହୁତ ବଢ଼ିଆ, ଥ୍ୟାଙ୍କ ୟୁ। ଦେଖନ୍ ଆମର ପ୍ରଡ଼କ୍ଟର କ୍ୱାଲିଟି ଦେଖିବେ ସାର୍, ଇସ୍କି ବଜେ ସେ ହମାରା ଯୋ ପ୍ରଡ଼କ୍ଟ ଯୋ ଇତନା ବ୍ରାଣ୍ଡେଡ଼ ହେ ଯେ କି କୋଇ ବି ଆଚ୍ଛା ଲାଗତା ହେ ଆର୍ ସବକୋ ଆଚ୍ଛା ଲାଗତା ହେ। ଇସି ହିସାବ ସେ ହମାରା ଯୋ ଓନର ହେ ମିଷ୍ଟର ସଞ୍ଜୀବ ଶର୍ମା, ଉନକୋ ବି ସେଲ୍ୟୁଟ ହେ ଯୋ ଆଚ୍ଛା ପ୍ରଡ଼କ୍ଟ ବନାଏ, ଉନକୋ ଥ୍ୟାଙ୍କ ୟୁ। ଆର୍ ସବୁ ଲୋକ ସାର୍ କୋ ନମନ କରୋ। ନମସ୍କାର ସାର୍, ବହୁତ ବଢ଼ିଆ ପ୍ରଡ଼କ୍ଟ। ହଁ।